ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ପଇସା, ପଇସା ସମସ୍ତେ, ତମେ କମଉଛ, ମୁଁ କମଉଛୁ, ତ ସମସ୍ତେ କମଉଛନ୍ତି। ପଇସା ଅଧିକା ଖର୍ଚ୍ଚ ହଉଛି କେଇଠି? ପଇସା ଅଧିକା ଖର୍ଚ୍ଚ ହଉଛୁ କେତେବେଳେ ବିଡ଼ି ଟାଣୁଥିବ, କେତେ ସିଗାରେଟ, କେତେ ସାଙ୍ଗସାଥି ବୁଦ୍ଧି ପଡ଼ିକି ମଦ, କୋଉ ସେଗୁଡ଼ା ଖର୍ଚ୍ଚ ହଉଥିବ। ତ ମଜୁରୀ ଯେ କାମ କରୁଥିବ, ମଜୁରୀ ସେଟା 300 ଟଙ୍କା ହେଉଥିବ କି 400 ଟଙ୍କା, ତା ଭିତରୁ ଖର୍ଚ୍ଚ ହଉଥିବ କେତେ 300 ଟଙ୍କା, କେତେ 200 ଟଙ୍କା ଖର୍ଚ୍ଚ ହଉଛୁ। ପଇସା ପାଖ ରହୁନି କାହିଁକି? ଆଜି କହିମି ସେଇ ବିଷୟରେ। ତମେ ତାକୁ ପଇସା ନିଜେ ରଖିନେ ସବୁ କିଛି ହେଇପାରିବ। ତମେ ହେସ୍, ପଇସା ଆଜି ଅଛି କାଲି ଅଛି ଆଇବ, ଆଜି ଅଛି କାଲି ଆଇବ, ଉଡେଇବା ଆଉ ଯାହା ହବ ଦେଖା ହବ। ବେଫାଲତୁର ପଇସା ତମେ ଉଡେଇ ଦିଅ। ତ ସେତେବେଳେ ପଇସା ଜଣା ପଡେ ସେତେବେଳେ, କେତେବେଳେ ଯେତେବେଳେ ଗୋଟେ ବିପଦ ଖରାପ ସମୟ ଆସିଗଲା ପରେ ସେତେବେଳେ ପଇସାର ମୂଲ୍ୟ ଜଣା ପଡେ ନା। ସେଇମାନେ ତ ପାଖରେ ଠିଆ ହୁଅନ୍ତି ଯେଉଁମାନେ ତମକୁ ଖାଇତେ ଖାଇତେ ଦେଇଥିବୁ, ତାଙ୍କ ପଛରେ ପଇସା ଖର୍ଚ୍ଚ କରୁଥିବୁ, କେହି ଠିଆ ହଉନଥିବେ। ନିଜ ପଇସା ଧାର କରି ଆଣିକି ମେଣ୍ଟେନାନ୍ସ କରି ଗୋଟେ ଚଳୁଥିବୁ। ସେତେବେଳେ ଜଣା ପଡେ ମାନେ ପରିବାର କେମିତି ଚଳେ ନାହିଁ, ପଇସା କେବଳ ଦରକାର ନାହିଁ, ସେତେବେଳେ ଜଣା ପଡେ। ଆଉ ତମେ ଯାଅ ଅଧିକାଂଶ ପଇସା ପାଇଁ ଜାତକ, ଜାତକ ନେଇକି ଯାଅ ଏଠି ସେଠି ଦେଖ, ମୋ ପାଖରେ ପଇସା ରହୁନି କାହିଁକି, କେଇଠି ଖର୍ଚ୍ଚ ହଉଛୁ। ହାତ ବି ଯାଇକି ଦେଖ, ଏଠି ସେଠି ଯାଇକି କାହାକୁ ପଚାର, ଓ କେଇଠି ପଇସା କିଏ ନନା ଦେଖିପାରିବ ଭଲସେ, ଜାତକ ହାତ ଦେଖିପାରିବ, ମୁଁ କହିପାରିବି ଅଧିକ ପଇସା ଖର୍ଚ୍ଚ ହଉଛି, ରହୁନି କାହିଁ ପାଖର। ସିଏ କହିଦେବ ତମ ଆସିକ ଘର ବାସ୍ତୁ ଦୁସ୍ତୁ ଖରାପ ଅଛି ଆଉ ପଇସା ତମ ପାଖରେ ରହୁନି। ଏମିତି ଦି ତିନି ଜଣ କହିଦେବ, ତମ ବିଶ୍ୱାସ କରୁନ, ହଁ ସେଇ ଅନୁସାରେ ହଉଛୁ, ତାହେଲେ ପଇସା ରହୁନି। ସିଏ ଯାହା କହିବ ତମେ ତା ଅନୁସାରେ ଚାଲ, ତଥାପି ପଇସା ପାଖରେ ରହୁନି। ପଇସା ପାଖରେ ରହିବ ତ ନିଜେ ନିଜେ ଯେ ଆମେ କମଉଛେ, ସେ କମେଇ 10 ଟଙ୍କା କି 5 ଟଙ୍କା ଯେ ଖର୍ଚ୍ଚ ହଉଛେ, 5 ଟଙ୍କା, 10 ଟଙ୍କା, 5 ଟଙ୍କା ରଖିବା ଆମେ 5 ବର୍ଷ 10 ବର୍ଷ ଏମିତି ରଖି ରଖି ଯିବା ଆମେ। ଦେଖିବା କେଠି ପଇସା ରହିବନି ତମ ପାଖରେ କି ମୋ ପାଖରେ ରହିବନି, ସବୁ କତିରେ ପଇସା ରହିବ। ପଇସାର ମୂଲ୍ୟ ବୁଝ, ଏ ଖାଲି ବେକାର ଏମିତି ଖର୍ଚ୍ଚ କରିବ। ଏତିକି ରହୁଛୁ, ଜୟ ଜଗନ୍ନାଥ।